କୋର୍ଟରେ ଅଟଳ ରହିଲେ ବର୍ଷା। ହଁ ଆଜ୍ଞା, ଏବେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ସେମାନଙ୍କ ପାରିବାରିକ ବିବାଦ ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ଗତ କିଛି ଦିନ ତଳେ ବର୍ଷାଙ୍କ ସାକ୍ଷ୍ୟଗ୍ରହଣ ହୋଇଥିଲା କୋର୍ଟରେ। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ। ସବୁ ପ୍ରଶ୍ନର ଉତ୍ତର ବର୍ଷା ଦେଇନଥିଲେ ମଧ୍ୟ କୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିଥିଲେ। ଏବଂ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଯେତେବେଳେ ଡିଭୋର୍ସ ପାଇଁ ଚାହୁଁଛନ୍ତି, ସେତେବେଳେ ଡିଭୋର୍ସ ନ ଦେବା ପାଇଁ ବର୍ଷା ଏହାକୁ ନେଇ ଅଟଳ ରହିଛନ୍ତି କୋର୍ଟରେ। ବର୍ଷାଙ୍କ କହିବା କି ସେ ବର୍ତ୍ତମାନ ସମୟରେ ଅନୁଭବ ଠାରୁ ଆଉ ଅଲଗା ହେବାକୁ ଚାହୁଁନାହାନ୍ତି। ଏହା ହେଉଛି ଏକ ଖୁସି ଖବର କି ବର୍ଷା ପୁଣି ଥରେ ଚାହୁଁଛନ୍ତି ଅନୁଭବ ସହିତ ରହିବା ପାଇଁ କି ଏବେ ବର୍ତ୍ତମାନ ସମୟରେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବା ଜଣାପଡ଼ୁଛି, କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ପ୍ରିୟ ହିରୋଇନ୍ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ କୋଉଠି ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତି ସହ ରହିବା ପାଇଁ। ତ ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ ଅନୁଭବ ମହାନ୍ତିଙ୍କ ନିଷ୍ପତ୍ତି କ'ଣ ରହୁଛି। ତେବେ ଯାହା ଜଣାପଡ଼ୁଛି ସୂତ୍ରରୁ କି ଅନୁଭବ ମହାନ୍ତି ବି ଚାହୁଁଛନ୍ତି ବର୍ଷାଙ୍କ ସହିତ କେସ୍କୁ ମ୍ୟୁଚୁଆଲ କରିବା ପାଇଁ, ଯାହା ହେଉଛି ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଦେଖାଯାଉ ପୁଣି ଥରେ ବର୍ଷା ଏକାଠି ହେଉଛନ୍ତି ନା ପୁଣି ଥରେ ଅଲଗା ହେଉଛି, ତାହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନ।